ଜୟ ଶ୍ରୀ ନାରାୟଣ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ପ୍ରତି ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ଘରେ କିପରି ପୂଜା କରିବା। ପୁରୁଷ ଅଙ୍ଗରେ ଜନ, ନାରୀ ଅଙ୍ଗରେ ଧନ। ପୁରୁଷମାନଙ୍କର ଭଲ କର୍ମ ଦ୍ୱାରା ସୁସନ୍ତାନ ଜନ୍ମ ହୁଅନ୍ତି। ନାରୀମାନଙ୍କର ଭଲ କର୍ମ ଦ୍ୱାରା ବା ତାଙ୍କର କର୍ମ ଯଦି ଭଲ ଥାଏ, ଗୃହଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ନାରୀମାନେ ଯଦି ନୀତି ନିୟମ ପାଳନ କରିବେ ଏବଂ ଶୌଚରେ ରହିବେ, ମା ସନ୍ତୁଷ୍ଟ ହିଁ ହୋଇଥାନ୍ତି, ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଗୃହଲକ୍ଷ୍ମୀ ସନ୍ତୁଷ୍ଟ ରହିଲେ ଗୃହରେ କୌଣସି ପ୍ରକାରର ଅଭାବ ରୁହେ ନାହିଁ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ କିଛି ମଙ୍ଗଳ ହୁଏ ଏବଂ ସବୁବେଳେ ମାନେ ସେ ଘରରେ ହିଁ ସୁଖ ଶାନ୍ତି ହିଁ ବୃଦ୍ଧି ହୋଇଥାଏ। ଗୃହଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ସେଇ ଗୃହରେ ଅଲକ୍ଷ୍ମୀ ବାସ କରନ୍ତି। ନାରୀମାନେ ବହୁତ ନୀତି ନିୟମର ପାଳନ ମଧ୍ୟ କରିଥାନ୍ତି। ପୂର୍ବରୁ ଆପଣ ଦେଖିଥିବେ, ବହୁତ ନୀତି ନିୟମର ପାଳନ କରୁଥିଲେ। ନୀତି ନିୟମ, ଆଚାର ବିଚାର ବାଛି ବିଚାରି କାମ କରିବାକୁ ତାଙ୍କୁ ମଧ୍ୟ ମାନେ ପଡ଼ିଥାଏ। ଯେମିତିକି ଅଇଁଠାର ବାରଣ କରାଯାଇଥାଏ, ଶୟନର ମଧ୍ୟ ନିୟମ ରହିଛି। ଗୃହଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 12 ମାସ ବର୍ଷକ ଯାକ ଗୁରୁବାରରେ ମଧ୍ୟ ପୂଜା କରିପାରିବେ, ଯାହାକୁ 12 ମାସୀ ଗୁରୁବାର ବ୍ରତ କୁହାଯାଏ। ଏହି ଓଷା ବା ପୂଜାରେ କୌଣସି ସଂକଳ୍ପର ଆବଶ୍ୟକତା ନାହିଁ। ଏ ଓଷାରେ କାହାକୁ ମାନେ ପଚାରିବା ବା ମାନେ ଅନୁମତି ନେବାର ଆବଶ୍ୟକତା ମଧ୍ୟ ନାହିଁ। ଯେଉଁ ପୂଜା କରିବେ ଗୁରୁବାରରେ, ପୂଜା ଦିନ ପୂର୍ବରୁ ଗୋମୟରେ ଘର ଦ୍ୱାର ଲିପିବେ, ହଳଦୀ ଲଗେଇକି ମୁଣ୍ଡ ଧୋଇକି ସ୍ନାନ କରିବେ। ଯେଉଁଦିନ ଗୁରୁବାର ପୂଜା କରିବେ, ଅଁଳାର ଗୁଣ୍ଡ ନେଇପାରିବେ ମଧ୍ୟ ନିଜେ ସ୍ନାନ କରିବା ପାଇଁକି। ସେହିଦିନ ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଆପଣମାନେ ନିଜେ ପିନ୍ଧିବେ। ଚିତା ପକାଇ ପାରିବେ, କାରଣ ଚିତା ପଡ଼ିଲେ ମା ଅତ୍ୟନ୍ତ ଖୁସି ହୁଅନ୍ତି। ସୂର୍ଯ୍ୟ ପୂଜା, ତୁଳସୀ ପୂଜା ପ୍ରଥମେ କରିବେ, କାରଣ ତୁଳସୀ ପୂଜା ନ କରିଲେ ଦୋଷ ଲାଗିଥାଏ। ଠାକୁର ଘରେ ଫଟୋ ନଚେତ୍ ମାଆଙ୍କର ମୂର୍ତ୍ତିଟି ଥିଲେ ବହୁତ ଭଲ। ମାଆଙ୍କର ଅଭିଷେକ ପାଇଁ ହଳଦୀ ନେଇପାରିବେ, ପଞ୍ଚାମୃତ ନେଇପାରିବେ, ନଚେତ୍ ମାନେ କଞ୍ଚା କ୍ଷୀର ନେଇପାରିବେ, ନହେଲେ ଅଁଳା ମାନେ ଅଁଳାର ଗୁଣ୍ଡ ମଧ୍ୟ ନେଇପାରିବେ। ଏଇଥିରେ ମଧ୍ୟ ଆପଣ ମାଆଙ୍କର ଅଭିଷେକ କରିପାରିବେ। ଯେଉଁଠି ମାଆଙ୍କୁ ସ୍ନାନ କରାଇବେ, ମାନେ ଯେଉଁ ପ୍ଲେଟ୍ ହେଉ ବା ଥାଳି, ପିତ୍ତଳ ଥାଳି ନେଇଥିବେ, ପ୍ଲେଟ୍ରେ ମଣ୍ଡଳ କାଟିବେ ଚନ୍ଦନରେ, ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ନୂତନ ବସ୍ତ୍ର ହିଁ ମାଆଙ୍କୁ ପିନ୍ଧାଇ ଦେବେ ବା ପ୍ରଭୁଙ୍କୁ। ଆପଣ ଯଦି ଉଭୟଙ୍କୁ ହିଁ ପୂଜା କରୁଥିବେ, ଲକ୍ଷ୍ମୀ ନାରାୟଣଙ୍କୁ, ଦେନ୍ ଉଭୟ। ପେଚା କିମ୍ବା ହାତୀ ବି ଯଦି ରଖିଛନ୍ତି ମାଆଙ୍କର ବାହନ ସ୍ୱରୂପ, ତାଙ୍କୁ ମଧ୍ୟ ସ୍ନାନ କରାଇବେ। ଗୁଆ ଥିଲେ ମଧ୍ୟ ତାଙ୍କୁ ଧୋଇଦେବେ। ଚନ୍ଦନ, ସିନ୍ଦୁର, ହଳଦୀ, ଦୁର୍ଲଭା ପତ୍ରରେ, ଏସବୁଙ୍କୁ ମାଆଙ୍କୁ ପ୍ରିୟ ହୋଇଥାଏ। ବେଲପତ୍ରରେ ମାଆଙ୍କୁ ସୁସଜ୍ଜିତ କରିପାରିବେ। ସକାଳ ଧୂପରେ ମାନେ ଆପଣ ଫଳ କିମ୍ବା ପଣା ଦେଇପାରିବେ। ଘିଅ ଦୀପରେ ଆଳତି କରିବେ, ଶେଷରେ କର୍ପୂର ଆଳତି କରିବେ। ମଧ୍ୟାହ୍ନରେ ଖେଚୁଡ଼ି ଅର୍ପଣ କରିପାରିବେ। ଯଦି ମଧ୍ୟାହ୍ନ ସମୟରେ ଯଦି ପାରୁଛନ୍ତି, ପ୍ରସାଦ ବାଢ଼ି ଦେବେ। ଯେତେବେଳେ ପ୍ରସାଦ ବାଢ଼ିବେ, ସେଥିରେ କଞ୍ଚା ଘିଅ ଟିକେ ପକାଇବେ। ଧୂପ ଦୀପରେ ଆଳତି କରିବେ ପ୍ରଥମେ, ତାପରେ ଭୋଗ ଲଗାଇବେ। ପିଇବା ପାଇଁକି ପାଣି ମଧ୍ୟ ଦେବେ। ଭୋଗ ଲଗାଇ ସାରିଲା ପରେ ମାନେ ମାଆଙ୍କୁ ପିଇବା ପାଇଁକି ପାଣି ଦେବେ। ପିତୃପିତାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁଖ ରଖିକି କିଛି କ୍ଷୀରି, ଖେଚୁଡ଼ି, ଯାହା ବି ଆପଣ ରୋଷେଇ କରିଥିବେ ବା ମାଆଙ୍କୁ ଭୋଗ ଆକାରରେ ଅର୍ପଣ କରିଥିବେ, ତା ଦେହରୁ କିଛି ତ ଥିବ, ତାକୁ ବାରିଆଡ଼େ ଦେବେ, ଅର୍ପଣ କରିବେ ମାନେ ପିତୃପିତାଙ୍କ ଉଦ୍ଦେଶ୍ୟରେ। କାରଣ ଦେବତା ଏବଂ ପିତୃପୁରୁଷ ଯେଉଁ ଘରେ ସନ୍ତୁଷ୍ଟି ପାଇଥାନ୍ତି, ଘରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଗୋଟେ ମାନେ ଗୋଟେ ପତ୍ରରେ ଖାଦ୍ୟ ଆଉ ଗୋଟେ ପତ୍ରରେ ପାଣି ମଧ୍ୟ ଦେବେ, ଯେତେବେଳେ ପିତୃପୁରୁଷଙ୍କୁ ବାରିଆଡ଼େ ଦେଉଛନ୍ତି। ଉପବାସ ଚାହିଁଲେ ରହିପାରିବେ। ଛୋଟ ପିଲାଙ୍କୁ ମଧ୍ୟ ବାଣ୍ଟି ଦେଇପାରିବେ କିଛି, ଯଦି ଭୋଗ ଲଗେଇଥିବେ। ଗୋମାତାଙ୍କୁ ମଧ୍ୟ ଦେବେ ଅନ୍ନପ୍ରସାଦ, ଯାହା ବି କରିଥିବେ। ପ୍ରଥମ ନିୟମ, ତାର ନିୟମ ରହିଛି, କାହିଁକିନା ଏସବୁ ତ ପୂଜା ଗଲା, କିନ୍ତୁ ତାର ନିୟମ କିଛିଟା ରହିଛି। ସେଦିନ ଆମେ କ'ଣ କରିବା ପାଇଁ ପଡ଼ିବ? ସ୍ୱାମୀ ସଙ୍ଗ କରିବେ ନାହିଁ, ପରର ଅନ୍ନ ଖାଇବେ ନାହିଁ, ବାହାରର ପାଗରେ ଖାଇବେ ନାହିଁ, ଚୁଡ଼ି ଉତାରିବେ ନାହିଁ, ଗହଣା, ତା ସହିତ ପୋଡ଼ା, ପିତା, ଆମିଷ, ପିଆଜ ରସୁଣ ଏସବୁ ତ ମଧ୍ୟ ଆପଣ ଜାଣିଥିବେ, ଏଇଟାକୁ ମଧ୍ୟ ବାରଣ କରାଯାଇଛି। ପରିବା ଭିତରେ ଯେମିତି ରହିଛି ଛତୁ ରହିଛି, ଲାଉ, ପାଣି କଖାରୁ, ପୋଇ, ଏସବୁକୁ ମଧ୍ୟ ବାରଣ କରାଯାଇଛି ପରିବା ହିସାବରେ। ଦିନରେ ଗୋଟେ ଥର ଅନ୍ନ ଖାଇବେ। ଆଉ ଯେତେବେଳେ ରାତିରେ ଆପଣ ଯାହା ବି ରୋଷେଇ କରିବେ, ରାତ୍ରିରେ ରୁଟି କରିଲେ ସେଥିରେ ମାନେ ଯେଉଁଟାକି ନିଆଁରେ ସେକିବେ ନାହିଁ। ଆଉ ଯେତେବେଳେ ବି ରୁଟି ଖାଲି ତାୱାରେ କରିବେ, ସେତେବେଳେ ଘିଅ ଟିକେ ମାରିବେ, କାହିଁକିନା ଯଦି ଖାଲି ତାୱାରେ ହିଁ ଆପଣ ରୁଟି କରୁଛନ୍ତି, ସେଇଟା ପୋଡ଼ା ହିସାବରେ ଗଣାଯାଇଥାଏ। କଳି ଝଗଡ଼ା ମଧ୍ୟ କାହା ସହିତ କରିବେ ନାହିଁ କି ଅଧିକ ସମୟ ଯେମିତିକି ଫୋନ୍ରେ ଗପିବା, ଫୋନ୍ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେସବୁ କରିବେ ନାହିଁ। ଯଦି ପାରୁଛନ୍ତି, ଭଗବାନଙ୍କର ନାମ ସ୍ମରଣ କରନ୍ତୁ ଏବଂ ନାମ ଜପ କରନ୍ତୁ। ଆଉ ଯଦି ଋତୁସ୍ରାବ ଆପଣଙ୍କ ସେ ସମୟରେ ହୋଇଯାଇଥାଏ, ସେ ସମୟରେ ନିୟମରେ ରହିବେ, କିନ୍ତୁ ମାଆଙ୍କର ପୂଜା କରିବେନି। ଯାହା ଯେମିତି ନିୟମର ମାନୁଥିଲେ, ସେଇଭଳି ନିୟମ ମାନିବେ। ଆଉ ଯଦି ପାରୁଛନ୍ତି, ମାଆଙ୍କର ମଧ୍ୟ ଯେମିତିକି ଗାୟତ୍ରୀ ଜପ କରିପାରିବେ ଯେକୌଣସି ସମୟରେ। ଯଦି ସମୟ ମଧ୍ୟ ନାହିଁ ପୂଜା ସମୟରେ, ଅଲଗା କାମ ସମୟରେ ମଧ୍ୟ ମନେ ମନେ ଉଚ୍ଚାରଣ କରିପାରିବେ। ମାଆଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମା ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ମାଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ନହେଲେ କିଛି ନହେଲେ ଓಂ ଲକ୍ଷ୍ମୀ ନାରାୟଣ ନମ ମଧ୍ୟ ଏତିକି କହିକି ମଧ୍ୟ ମନେ ମନେ ଚିନ୍ତା କରୁଥିବେ। ଆଶା କରୁଛି ହିନ୍ଦୁ ଦେବାଦେବୀଙ୍କର ମାନେ ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସଟି ଯଦି ଠିକ୍ ଲାଗେ, ଏଇ ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ଜୟ ଜଗନ୍ନାଥ।